ଧର୍ମ ପରିବର୍ତ୍ତନ କଲେ ରକ୍ଷା ନାହିଁ ବୋଲି ଲୋକମାନେ କହୁଛନ୍ତି। ଧର୍ମ ପରିବର୍ତ୍ତନ କଲେ ଛାଡ଼ିବୁ ନାହିଁ ବୋଲି ଲୋକମାନେ କହୁଛନ୍ତି। ଧର୍ମ ପରିବର୍ତ୍ତନ, ହତ୍ୟା କରିବା ଲୋକ ଗାଁରେ ରହିପାରୁଛି, ଜଣେ ବେଶ୍ୟା ଗାଁରେ ରହିପାରୁଛି, ଜଣେ ଚୋରି କରିବା ଲୋକ ଗାଁରେ ରହିପାରୁଛି, ମଦ ବିକିଥିବା ଲୋକମାନେ ଗାଁରେ ରହିପାରୁଛନ୍ତି, ଅନ୍ୟର ଝିଅମାନଙ୍କୁ ଉଠେଇ ଆଣିକି ଗାଁରେ ରଖିପାରୁଛନ୍ତି। ସେ ପ୍ରକାର ଲୋକମାନଙ୍କୁ ଗାଁରେ ରଖିବା ପାଇଁ ଦିଆଯାଉଛି। କିନ୍ତୁ ଯୀଶୁଙ୍କର ପ୍ରଚାର କରୁଥିବା ଲୋକମାନଙ୍କୁ, ଯୀଶୁଙ୍କର ସେବା କରୁଥିବା ଲୋକମାନଙ୍କୁ ଗାଁରେ ରଖିବାକୁ ଦେଉନାହାନ୍ତି। ପ୍ରିୟମାନେ, ଗୋଟେ ବିଶେଷ ବିଷୟ ଆପଣଙ୍କ ସହିତ ମୁଁ ବାଣ୍ଟିବା ପାଇଁ ଚାହେଁ। ଆଜିର ସମୟରେ ଧର୍ମ ପରିବର୍ତ୍ତନ କଲେ ରକ୍ଷା ନାହିଁ ବୋଲି ଲୋକମାନେ କହୁଛନ୍ତି। ଧର୍ମ ପରିବର୍ତ୍ତନ କଲେ ଛାଡ଼ିବୁ ନାହିଁ ବୋଲି ଲୋକମାନେ କହୁଛନ୍ତି। ଧର୍ମ ପରିବର୍ତ୍ତନ କଲେ ଜୀବନକୁ ହରାଇ ବସିବ ଦେଖ ବୋଲି ଲୋକମାନେ କହୁଛନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଖ୍ରୀଷ୍ଟିଆନିଟି ଯେଉଁ ପ୍ରକାର ବଢ଼ି ଚାଲୁଛି, ଖ୍ରୀଷ୍ଟିଆନ ମାନେ ଯେଉଁ ପ୍ରକାର ଆଜି ବଢ଼ୁଛନ୍ତି, ପ୍ରଭୁଙ୍କର ରାଜ୍ୟ ଯେଉଁ ପ୍ରକାର ବଢ଼ୁଛି, ତାହା ଦେଖି ଲୋକମାନେ ସହିପାରୁନାହାନ୍ତି, ଲୋକମାନେ ରହିପାରୁନାହାନ୍ତି। ମୋର ପ୍ରିୟର ଲୋକମାନେ, ପ୍ରଭୁଙ୍କର ଲୋକମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କ'ଣ ସୁସମାଚାର ପହଞ୍ଚିବା, କ'ଣ ଉତ୍ତମ ସମାଚାର ପହଞ୍ଚିବା, ଗୋଟେ ଲୋକଙ୍କର ଜୀବନ ବଦଳେଇବା କ'ଣ ଭୁଲ ଅଟେ କି? ଆଜି ଆପଣ ଦେଖିପାରୁଥିବେ, ଗାଁ ମାନଙ୍କରେ, ଗଳି ମାନଙ୍କରେ ଆଜି ଖ୍ରୀଷ୍ଟିଆନିଟିକୁ ନେଇକି ଯଦି କିଏ ମୃତ୍ୟୁବରଣ କରୁଛି, କାହାକୁ ଶବ ପୋତିବା ପାଇଁ କବର ପୋତା ଦଉନାହାନ୍ତି, କବର ଦଉନାହାନ୍ତି, ଗାଁରେ ରଖିବାକୁ ଦଉନାହାନ୍ତି, ଏରିଆରେ ରଖିବାକୁ ଦଉନାହାନ୍ତି, ନିଜ ଜମିରେ ପୋତିବାକୁ ଦଉନାହାନ୍ତି। ଆଜିର ସମୟକୁ ଦେଖିଲେ ବହୁତ ଭୟଙ୍କର ପରିସ୍ଥିତି ଆସିଛି। ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଯେତେ ମଧ୍ୟ ଶୁଣୁଛନ୍ତି ମୋର ମା, ବାପା, ଭାଇ, ଭଉଣୀ, ଯେକୌଣସି ଧର୍ମର ହଉନା କାହିଁକି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ଆଜିକାଲି ଦେଖୁଥିବେ, ଜଣେ ହତ୍ୟା କରିବା ଲୋକ ଗାଁରେ ରହିପାରୁଛି, ଜଣେ ବେଶ୍ୟା ଗାଁରେ ରହିପାରୁଛି, ଜଣେ ଚୋରି କରିବା ଲୋକ ଗାଁରେ ରହିପାରୁଛି, ମଦ ବିକିଥିବା ଲୋକମାନେ ଗାଁରେ ରହିପାରୁଛନ୍ତି, ଅନ୍ୟର ଝିଅମାନଙ୍କୁ ଉଠେଇ ଆଣିକି ଗାଁରେ ରଖିପାରୁଛନ୍ତି। ସେ ପ୍ରକାର ଲୋକମାନଙ୍କୁ ଗାଁରେ ରଖିବା ପାଇଁ ଦିଆଯାଉଛି। କିନ୍ତୁ ଯୀଶୁଙ୍କର ପ୍ରଚାର କରୁଥିବା ଲୋକମାନଙ୍କୁ, ଯୀଶୁଙ୍କର ସେବା କରୁଥିବା ଲୋକମାନଙ୍କୁ ଗାଁରେ ରଖିବାକୁ ଦେଉନାହାନ୍ତି। କୋଉମାନଙ୍କୁ ରଖିବା କଥା ଆଉ କୋଉମାନଙ୍କୁ ନ ରଖିବା କଥା, ଆପଣ ଡିସାଇଡ୍ କରନ୍ତୁ, ଆପଣ ଚିନ୍ତା କରନ୍ତୁ ଥରେ। ପ୍ରିୟର ମା ବାପା ମାନେ, ଭାଇ ଭଉଣୀ ମାନେ, ମୋର ବନ୍ଧୁ ମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜଣେ ଚୋରି କରୁଛି, ଆପଣ ଗାଁରେ ରଖିପାରୁଛନ୍ତି। ଜଣେ ବେଶ୍ୟା କାମ କରୁଛି, ଗାଁରେ ରଖିପାରୁଛନ୍ତି। ଜଣେ ଅତ୍ୟାଚାର କରୁଛି, ଗାଁରେ ରଖିପାରୁଛନ୍ତି। କିନ୍ତୁ ଜଣେ ଖ୍ରୀଷ୍ଟ ଧର୍ମର ପ୍ରଚାର କରୁଛି, ଖ୍ରୀଷ୍ଟଙ୍କୁ ନିଜର କରୁଛି, ତାକୁ ଆପଣମାନେ ରଖିପାରୁନାହାନ୍ତି। କୋଉଟା ଭୁଲ ଆଉ କୋଉଟା ଠିକ, ଆପଣମାନେ ଏ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଠିକ ଠିକ ନ୍ୟାୟ କରନ୍ତୁ, ଠିକ ଠିକ ବିଚାର କରନ୍ତୁ, ବୁଝନ୍ତୁ କଥାକୁ, କୋଉଟା ଭୁଲ ଆଉ କୋଉଟା ଠିକ ଜାଣନ୍ତୁ ପ୍ରିୟମାନେ।